ପର କରିଥିଲା ମା, ସାଙ୍ଗରେ ନେଲା ନାହିଁ। ସେଥିପାଇଁ ଗଞ୍ଜାମ ଟାମଣା ନିକଟରେ ଥିବା ନର୍ସରୀରେ ନିସଙ୍ଗ ଜୀବନ ବିତାଉଛି ହାତୀ ଛୁଆ। ମଣିଷ ଛୁଇଁ ଦେଇଥିବାରୁ ସାଙ୍ଗରେ ନେଲେନି ହାତୀ ପଲ। ବନ ବିଭାଗ ଯେତେ ପ୍ରୟାସ କଲେ ମଧ୍ୟ କୁନି ହାତୀକୁ ଗ୍ରହଣ କଲାନି ମା। ବନ ବିଭାଗ ବାଧ୍ୟ ହୋଇ ହାତୀ ଛୁଆଟିକୁ ନର୍ସରୀରେ ରଖି ତାର ଚିକିତ୍ସା କରୁଛି। ସ୍ୱତନ୍ତ୍ର ଭେଟନାରୀ ଡାକ୍ତର କୁନି ହାତୀର ଚିକିତ୍ସା କରୁଛନ୍ତି। ସେଇଟା ତ ଅବଜରଭେସନ କାଲି ରାତିଠୁ ରଖା ହେଇଛି, ତାର ଭେଟେନାରୀ ଟ୍ରିଟମେଣ୍ଟ ବି ଆମର ଲୋକାଲ ଭେଟେନାରିଆନ ଯିଏ ଅଛନ୍ତି ବିବିଓ କୁକୁଡ଼ାଖଣ୍ଡି ବ୍ଲକ ଭେଟେନାରୀ ଅଫିସର, ସେ ଆସିକି ତାର ରୀତିମତ ହେଲ୍ଥ ଚେକଅପ୍ କରୁଛନ୍ତି। ତ କାଲି ତ ପ୍ରକ୍ରିୟା ହେଇଥିଲା ଯେଉଁଟା ଆପଣମାନେ ସମସ୍ତେ ଯାଇକି ଦେଖିଛନ୍ତି। ତ ସେ ପାଣିରେ ଯେଉଁ ପଶିଯାଇଥିଲେ, ଏଇ ଛୁଆ ହାତୀଟା ପାଣିରେ ପଶିଯାଇଥିଲା, ତାକୁ ଉଦ୍ଧାର କରାଯାଇଥିଲା। ଗୋଟେ ଯେଉଁ ଫିସରମ୍ୟାନ କମ୍ୟୁନିଟି ଲୋକ ଅଛନ୍ତି, ସେମାନେ ଚେଷ୍ଟା କରି ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ ଆଉ ସେ ଫର୍ଦର ଆଉ ସେ ହର୍ଡ଼ରେ ମିଶିପାରିନ। ଗଞ୍ଜାମ ଚିକିଟିର ବାହୁଡ଼ା ହ୍ରଦ ନିକଟରେ ଥିବା ହାତୀପଲ ପୁଣି ଗାମୁହାଁ ହୋଇଛନ୍ତି। ସୁମାଣ୍ଡିରେ ଥିବା ହାତୀପଲର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ପୁରା ଅଞ୍ଚଳରେ ବିଦ୍ୟୁତ୍ ସେବା ବନ୍ଦ ଥିବା ବେଳେ ରେଲୱେ ବିଭାଗକୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁଇ ଦିନ ହେଲା ଚିକିଟି ବ୍ଲକର ବିଭିନ୍ନ ଅଞ୍ଚଳରେ ଏହି ହାତୀପଲ ବ୍ୟାପକ ନଷ୍ଟ କରିସାରିଲେଣି। ଛୁଆ ହାତୀଟିକୁ ପାଣିରୁ ଉଦ୍ଧାର କରିଥିଲେ ଲୋକେ। ଆନ୍ଧ୍ରରୁ ଫେରୁଥିବା ବେଳେ ହାତୀପଲ ବାଟପଣା ହୋଇ ହ୍ରଦ ଭିତରେ ପଶିଯାଇଥିଲେ। ଫସି ରହିଯାଇଥିଲା ହାତୀ ଛୁଆ, ଯାହାକୁ ମତ୍ସ୍ୟଜୀବୀଙ୍କ ସହାୟତାରେ ଉଦ୍ଧାର କରାଯାଇଥିଲା। ଅନ୍ୟ ହାତୀଙ୍କ ଆକ୍ରମଣରେ ଆହତ ହୋଇଥିବାରୁ ବର୍ତ୍ତମାନ ଡାକ୍ତରୀ ଟିମ୍ କୁନି ହାତୀର ଚିକିତ୍ସାକୁ ଗୁରୁତ୍ୱ ଦେଇଛନ୍ତି। ବ୍ରହ୍ମପୁରର ପୀତାମ୍ବର ନାହକଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।